ନମସ୍କାର ଭାଇ ଭଉଣୀମାନେ। ଆଜି ଆମେ ଗୋଟେ ନୂଆ ବିଷୟ ଆଲୋଚନା କରିବା। ସେ ବିଷୟଟି ହେଉଛି ଆମର ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଆଶା, ସମସ୍ତେ ଭଲରେ ଥିବ। ଆଗାମୀ ଦିନରେ ଆମର ଚତୁର୍ଥ ଏକକ ଅନଲାଇନ୍ ପରୀକ୍ଷା ହେବାକୁ ଯାଉଅଛି। ତେଣୁ ଆମେ ଏ ବିଷୟରେ ଟିକେ ଆଲୋଚନା କରିବା। ତୁମେ ଦେଖିଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକ ବିଷୟରେ ଟିକେ ଆଲୋଚନା କରିବା। ଆମେ ସାଧାରଣତଃ ଦର୍ଶନୀୟ ସ୍ଥାନ ଦେଖିଥାଉ ଆଉ ସେଗୁଡ଼ିକ କାହିଁକି ପ୍ରସିଦ୍ଧ, ସେ କଥା ମଧ୍ୟ ଆମେ ଜାଣିଥାଉ। ଏଠି ଦେଖିବା ପୁରୀ। ପୁରୀ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଆଉ ପୁରୀ ବେଳାଭୂମି ପାଇଁ ଆମର ପ୍ରସିଦ୍ଧ। ସେହିପରି କପିଳାସ ପାହାଡ଼ ଉପରେ ଥିବା ଶିବ ମନ୍ଦିର ଓ ଝରଣା ସହ ଏହାର ପ୍ରାକୃତିକ ପରିବେଶ ପାଇଁ ପ୍ରସିଦ୍ଧ। ତାପରେ ସାତପଡ଼ା ଡଲଫିନ୍ ପାଇଁ ସାତପଡ଼ା ସଂରକ୍ଷଣ କେନ୍ଦ୍ର ପ୍ରସିଦ୍ଧ। ତାପରେ ଆସିଲା ହରିଶଙ୍କର ଓ ନୃସିଂହନାଥ। ଏଠାରେ ଝରଣା ଓ ପ୍ରାକୃତିକ ପରିବେଶ ପାଇଁ ପ୍ରସିଦ୍ଧ। ତାପରେ କନ୍ୟାକୁମାରୀ। ଏଠାରେ ଆମେ ଗୋଟିଏ ଜାଗାରେ ରହିକରି, ଭାରତର ଏହି କନ୍ୟାକୁମାରୀରେ ରହିକରି, ଆମେ ଗୋଟିଏ ସ୍ଥାନରେ ରହିକରି ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତକୁ ଦେଖିପାରିବା। ସେଥିପାଇଁ ଏହା ପ୍ରସିଦ୍ଧ। ତାପରେ ଏଠାରେ ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ପାଇଁ ଏହି ସ୍ଥାନ ପ୍ରସିଦ୍ଧ ଅଟେ। ତ ଏହିପରି ଭାରତରେ ଆହୁରି ବହୁତ ଦର୍ଶନୀୟ ସ୍ଥାନ ଅଛି। ଆମେ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଗୁଡ଼ିକ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଦିଲ୍ଲୀ ହେଉଛି ଆମ ଦେଶର, ଭାରତର ରାଜଧାନୀ। ଏଠାରେ ଯେଉଁ ସବୁ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଅଛି, ଦେଖିବା। ପ୍ରଥମେ ହେଉଛି ଆମର ରାଷ୍ଟ୍ରପତି ଭବନ। ତାପରେ ଆମେ ଦେଖିବା ସଂସଦ ଭବନ, ପାର୍ଲାମେଣ୍ଟ। ତାପରେ ଅଛି ଆମର ସୁପ୍ରିମକୋର୍ଟ, ଉଚ୍ଚତମ ନ୍ୟାୟାଳୟ। India gate, Qutub Minar, Bahai ମନ୍ଦିର, ଅକ୍ଷରଧାମ, ଜାମା ମସଜିଦ, ବିରଳା ମନ୍ଦିର, ରାଜଘାଟ, ବିଜୟ ଘାଟ। ଦିଲ୍ଲୀରେ ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ରହିଛି। ଆମେ ଦେଖିଲୁ, ଏଗୁଡ଼ା ମନେ ରଖିବା। ଭାରତର ଅନ୍ୟତମ ମୁଖ୍ୟ ନଗରୀ ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସିଦ୍ଧି ବିନାୟକ ମନ୍ଦିର, ବୋଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, Elephanta island, Jehangir art gallery, gateway of India ବା ଭାରତର ପ୍ରବେଶ ଦ୍ୱାର ଆଦି ପ୍ରଧାନ ଦର୍ଶନୀୟ ସ୍ଥାନ ମୁମ୍ବାଇରେ ରହିଅଛି। Gateway of India, Boat House, Jehangir Art Gallery, Elephanta Island, Siddhivinayak ମନ୍ଦିର। ପରବର୍ତ୍ତୀ ଦର୍ଶନୀୟ ସ୍ଥାନ ହେଉଛି କୋଲକାତା। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅଛି। ଏଠାରେ ଥିବା ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧି ଲାଭ କରିଅଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, Belur Math, Eden Garden stadium, metro railway ବା ଭୂତଳ ରେଳପଥ ଇତ୍ୟାଦି ଦର୍ଶନୀୟ ସ୍ଥାନ ରହିଅଛି। ଆମେ ସେଗୁଡ଼ିକୁ ଟିକେ ବର୍ତ୍ତମାନ ଦେଖିବା। ଏହା ହେଉଛି ହାୱଡ଼ା ପୋଲ, କଲିକତାର ହାୱଡ଼ା ପୋଲ। ଏହା ବିନା ଖମ୍ବରେ ତିଆରି, ଝୁଲନ୍ତା ଅବସ୍ଥାରେ ଅଛି। ଏହା ବେଶ ମନୋରମ ଦୃଶ୍ୟ। Belur Math, Victoria Memorial Hall, Dakshineswar Kali Mandir, Eden Garden, metro train, ଭୂତଳ ରେଳ। ଆମର ପରବର୍ତ୍ତୀ ଦର୍ଶନୀୟ ସ୍ଥାନ ହେଉଛି ଚେନ୍ନାଇ। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ। ଏଠାରେ ସ୍ନେକ୍ ପାର୍କରେ ବିଭିନ୍ନ ଧରଣର ସାପ ରଖାଯାଇଛି। ଅମୃତସର, ପଞ୍ଜାବର ଅମୃତସର ଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପଲ, ୱାଘା ବର୍ଡ଼ର ଆଦି ଦର୍ଶନୀୟ ସ୍ଥାନ ଉଲ୍ଲେଖନୀୟ ଅଛି। ଆମେ ସେଗୁଡ଼ିକୁ ଟିକେ ଦେଖିବା। ଏହା ହେଉଛି ପଞ୍ଜାବର ଅମୃତସର ଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପଲ। ତାପରେ ଇଏ ୱାଘା ବର୍ଡ଼ର। ଆଗ୍ରା, ଉତ୍ତରପ୍ରଦେଶର ଆଗ୍ରାଠାରେ ଯମୁନା ନଦୀ କୂଳରେ ଆମର ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। ଏହା ବେଶ ମନୋରମ ଦୃଶ୍ୟ ଅଟେ। ଆମେ ଦେଖିବା ଏହାର ଦୃଶ୍ୟ। ପରବର୍ତ୍ତୀ ଦର୍ଶନୀୟ ସ୍ଥାନ ହେଉଛି ଜୟପୁର। ରାଜସ୍ଥାନର ଜୟପୁର ଠାରେ ଥିବା ହାୱା ମହଲ ଏକ ଦର୍ଶନୀୟ ସ୍ଥାନ ଅଟେ। ପରବର୍ତ୍ତୀ ଦର୍ଶନୀୟ ସ୍ଥାନ ପୁରୀ। ବଙ୍ଗୋପସାଗର ଉପକୂଳରେ ଥିବା ପୁରୀ ବେଳାଭୂମି ଓ ଜଗନ୍ନାଥ ମନ୍ଦିର ଦର୍ଶନୀୟ। କୋଣାର୍କ, ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। ଏହାକୁ ଆମର ଧର୍ମପଦ ମୁଣ୍ଡି ମାରିଥିଲେ। ଜାଣିଛ ତୁମେ ଆଗରୁ କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର? ଏହା ମଧ୍ୟ ଆମର ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ। ଦ୍ୱାରକାନାଥ ମନ୍ଦିର, ଗୁଜରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀର ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶୋଭା ପାଉଅଛି। ଏହା ବେଶ ଆମର ମନୋରମ। ଆମର ଚାରଧାମ ଯେଉଁ ଅଛି, ଚାରଧାମରୁ ଇଏ ଏକ ମନ୍ଦିର। ପୁରୀ ଏକ ମନ୍ଦିର ଥିଲା ହେଲା। ରାମେଶ୍ୱରମ, ତାମିଲନାଡ଼ୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ବେଶ ଦର୍ଶନୀୟ ଅଟେ। ହରିଦ୍ୱାର ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ ପାଇଁ ଏହା ବେଶ ପ୍ରସିଦ୍ଧ। କନ୍ୟାକୁମାରୀ ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନସ୍ଥଳରେ କୁମାରିକା ଅନ୍ତରୀପ ବା କେପ୍ କମରିନ୍ ଅବସ୍ଥିତ। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗର ଏକତ୍ର ମିଳିତ ହୋଇଛନ୍ତି। ତିନିଟା ସମୁଦ୍ର ଏକାଠି ମିଶିଛନ୍ତି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥଳ ଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ରହିଅଛି। ତେବେ ଯାହା ବି ହେଉ, ଏଠାକାର ଗୋଟିଏ ଜାଗା କନ୍ୟାକୁମାରୀ, ଯେଉଁଠି ଗୋଟେ ସ୍ଥାନରେ ରହିକରି ଆମେ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଦେଖିବାର ସୁଯୋଗ ପାଇପାରିବା। ତିରୁପତି ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ପ୍ରତିଦିନ ବହୁ ଦର୍ଶକ ଓ ପର୍ଯ୍ୟଟକ ଏହି ସ୍ଥାନକୁ ଆସିଥାନ୍ତି। ମହୀଶୂର କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ରାଜପ୍ରାସାଦ ଚାମୁଣ୍ଡେଶ୍ୱରୀ ମନ୍ଦିର ଅବସ୍ଥିତ। ଏଠାରୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡ଼େନ ଏକ ମନୋରମ ସ୍ଥାନ। ଏହାଛଡ଼ା ଭାରତରେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ଅଛି। ସେଗୁଡ଼ିକ ମଧ୍ୟରୁ ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଳୀପୁରମ୍, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ବୁଦ୍ଧଗୟା, ମନାଲି, ଜୈନ ମନ୍ଦିର, ଜ୍ୱାଳାମୁଖୀ, ବୈଷ୍ଣୋଦେବୀ ମନ୍ଦିର ଆଦି ରହିଅଛି। ସାରନାଥ ଏହା ସାରନାଥ। ସୋମନାଥ ମନ୍ଦିର, ଏ ହେଉଛି ସୋମନାଥ ମନ୍ଦିର। ମୀନାକ୍ଷୀ ମନ୍ଦିର। ମହାବଳୀପୁରମ୍। ବଦ୍ରିନାଥ। କେଦାରନାଥ। ବୈଷ୍ଣୋଦେବୀ ମନ୍ଦିର। ମହାବଳୀପୁରମ୍। ବୁଦ୍ଧଗୟା। ଏଲୋରାର କୈଳାସ ମନ୍ଦିର। ଏଗୁଡ଼ିକ ହେଉଛି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଏଗୁଡ଼ିକ ବିଷୟରେ ଆମେ ଜାଣିଲୁ। ଏଗୁଡ଼ା ଟିକେ ଭଲ ଭାବରେ ପଢ଼ିଦେବ, ମନେ ରଖିବ, ପରୀକ୍ଷାରେ ଆସିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଗାମୀ କାଳାଂଶରେ।